ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଜି ବାବା ଧରିକି ଆସିଲେ ଚୁଙ୍ଗୁଡ଼ି। ଆଉ ଚୁଙ୍ଗୁଡ଼ି ଦେଖି ମାନେ ମୋତେ ପଖାଳ ଖାଇବାକୁ ଭାରି ଇଚ୍ଛା ହେବ। ବାପା କହିଥିଲେ ସିଏ ତରକାରୀ ବନେଇବେ, ସେଥିପାଇଁ ମୁଁ ମୋ ପାଇଁ ଅଳ୍ପ ଦୁଇଟା ଚୁଙ୍ଗୁଡ଼ି ଧୋଇକି ନେଇ ଆସିଥିଲି ପଖାଳ ସହ ଖାଇବି ବୋଲି। ପିଆଜ ଆଉ ବିଲାତି, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇ ଆସିଥିଲି। ତାପରେ ପିଆଜ ବିଲାତି ଟିକେ ଫ୍ରାଏ କରିସାରିଲା ପରେ ଚୁଙ୍ଗୁଡ଼ି ପକେଇକିନା ଆଉ ଟିକେ ଭଲରେ ଫ୍ରାଏ କରିସାରିଲା ପରେ ମସଲାରେ ବେଶୀ କିଛି ଦେଇନଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ତାକୁ ଦେଇକି ବଢ଼ିଆ ସେ ଭାଜିଥିଲି। ଚୁଙ୍ଗୁଡ଼ି ତରକାରୀଟା ଟିକେ ମୋତେ ବେଶୀ ଭଲ ଲାଗେ ନା, ଫ୍ରାଏଟା ଭଲ ଲାଗେ। ଆଉ ଯଦି ସକାଳୁ ପଖାଳ ଖାଇକି ଦୋକାନ ଯାଇଥିବି ନା, 4ଟା 5ଟା ଯାଏଁ ମୋତେ ଆଉ ଭୋକ ଲାଗିବନି। ତ ଚୁଙ୍ଗୁଡ଼ି ଭଜା କଥା ହଉ ମୋର ହେଇସାରିଲାଣି। ସେଇ କରେରେ ଆଉ ଟିକେ ତେଲ ପକେଇକି ପିଆଜ ବିଲାତି ଭାଜିକିନା ଦୁଇଟା ଅଣ୍ଡା ବାଡ଼େଇ ଦେଇଥିଲି। ସେ ଅଣ୍ଡାକୁ ଟିକେ ଭୁଜିଆ କରିଦେଇଥିଲି। ତ ମୋ ଖାଇବା ରେଡ଼ି ହେଇଯାଇଥିଲା। ମୋ ପୁଅ ତ ପଖାଳ ଫଖାଳ ଖାଇପାରିବନି, ସେଥିପାଇଁ କାଲି ରାତିରେ ଗୋଟେ ବାସି ରୁଟି ଥିଲା, ଅଣ୍ଡା ଆମଲେଟ୍ କରିକି ତା ଉପରେ ତାକୁ ଦେଇ ଦେଇଥିଲି। ତ ତା ପାଇଁ ବନେଇ ଦେଇଥିଲି ଅଣ୍ଡା ଆମଲେଟ୍ ରୁଟି। ଆମ ଦୁଇ ଜଣଙ୍କ ଖାଇବା ଏବେ ରେଡ଼ି ହେଇଯାଇଥିଲା। କେମିତି ଲାଗୁଛି ଭିଡ଼ିଓଟି ନିଶ୍ଚିତ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କ'ଣ କ'ଣ ଆଇଟମ୍ ଟିକେ ହେଇଥିଲା ଆଉ ଥରେ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବେ। ପଖାଳ ଭାତ, ତା ସହ ଚୁଙ୍ଗୁଡ଼ି ଫ୍ରାଏ, ଅଣ୍ଡା ଭୁଜିଆ ଆଉ ମୋ ଧନ ପାଇଁ ଅଣ୍ଡା ଆମଲେଟ୍ ରୁଟି। ତା ସହ ଟିକେ ତାକୁ ସସ୍ ଦେଲେ ସେ ଖାଇଦେବ।